ବନ୍ଧୁଗଣ, ଆପଣମାନେ ଆମର ଏଇ କାର୍ଯ୍ୟକ୍ରମକୁ ବୀର କଳିଙ୍ଗ ଚ୍ୟାନେଲରେ ଯେଉଁ କାର୍ଯ୍ୟକ୍ରମ ଆମେ ଏ ସାହିତ୍ୟ ସମ୍ପର୍କିତ କାର୍ଯ୍ୟକ୍ରମ ରଖିଛୁ ଆପଣମାନେ ଶୁଣୁଛନ୍ତି ଏବଂ କେବଳ ଶୁଣୁନାହାନ୍ତି, ସେଥିପାଇଁ ମଧ୍ୟ କମେଣ୍ଟ ଦେଉଛନ୍ତି ଏବଂ ସେଥିପାଇଁ ମଧ୍ୟ କିଛି ଆମେ ନୂଆ ନୂଆ ବିଷୟ ଆପଣଙ୍କ ଠାରୁ ପାଉଛୁ ଯେ କେଉଁ କେଉଁ ବିଷୟକୁ ଆମେ ଛାଡ଼ିବୁ, ସେଥିପାଇଁ ଆପଣମାନେ ଉତ୍ସାହିତ କରୁଛନ୍ତି। ଉତ୍ସାହିତ ହେଉଥିବା ହେତୁ ମୁଁ ଆପଣମାନଙ୍କୁ ଏଇ ବୀର କଳିଙ୍ଗ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଏବଂ ତତ୍ସଙ୍ଗେ ସଙ୍ଗେ ଟିକିଏ ମୁଁ ଏ ସମ୍ପର୍କରେ ସୂଚନା ଦେବି ଯେ ବନ୍ଧୁଗଣ, କେତେକ ପାଠକ ପାଠିକା ବା ଛାତ୍ରଛାତ୍ରୀ ନିର୍ଦ୍ଦିଷ୍ଟ ବା SSB ବା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ପରୀକ୍ଷାରେ ପଢ଼ୁଥିବା ବିଷୟକୁ ଆଉ ସେମାନେ ଛାଡ଼ିବା ପାଇଁ ଆମକୁ ଅନୁରୋଧ ବାରମ୍ବାର ବି କରୁଛନ୍ତି। କିନ୍ତୁ ବନ୍ଧୁଗଣ, ଏତିକି ଜାଣନ୍ତୁ ଯେ ଆମେ ଧୀର ମନ୍ଥର ଗତିରେ ଆପଣଙ୍କର କଥା ରକ୍ଷା କରିବୁ ଏବଂ ଧୀର ମନ୍ଥର ଗତିରେ ସେସବୁର କାର୍ଯ୍ୟକ୍ରମ ଆପଣମାନେ ଯଥା ସମୟରେ ଆପଣମାନଙ୍କର ଅନୁରୋଧ ରକ୍ଷା କରିବୁ ଆମେ ଏବଂ ଆପଣଙ୍କର ଯଥା ସମୟରେ ଆପଣ ସେଗୁଡ଼ିକ ପାଇଯିବେ। ଏବଂ ଏଥିସହିତ ଆଉ ଟିକିଏ ମୁଁ ସ୍ପଷ୍ଟ କରିଦେଉଛି ଯେ ବିଶେଷତଃ ରସକଲଳ ଉପରେ ଯେଉଁମାନେ ଆପଣ ବାରମ୍ବାର ଆମକୁ କହୁଛନ୍ତି ସେ ବିଷୟରେ ଆପଣ ଟିକିଏ ଜାଣି ରଖନ୍ତୁ। ଏଇ ବୀର କଳିଙ୍ଗ ଚ୍ୟାନେଲରେ ଆମେ ଆଗରୁ ବହୁ ଆଗରୁ ଏହାକୁ ଛାଡ଼ିଛୁ। ଦ୍ୱିତୀୟ ଛାନ୍ଦ, 15 ଛାନ୍ଦ, 16 ଛାନ୍ଦ, ବିଶେଷ କରି ଦ୍ୱିତୀୟ ଛାନ୍ଦ, 15 ଛାନ୍ଦ, 16 ଛାନ୍ଦ, 34 ଛାନ୍ଦ, ଏଇଟା ପ୍ରାୟ ଆମେ 2-3 ମାସ ଆଗରୁ ଛାଡ଼ିଛୁ। ଯେଉଁ ବନ୍ଧୁମାନେ ଦେଖିନାହାନ୍ତି, ଯେଉଁମାନେ ଅନୁରୋଧ କରୁଛନ୍ତି ଅଥଚ ଦେଖିପାରିନାହାନ୍ତି, ଦୟାକରି ମୁଁ ସେମାନଙ୍କୁ କହୁଛି, ଅନୁରୋଧ କରୁଛି, ସେମାନେ ଆଉ ଟିକିଏ ଆମର ଏଇ ବୀର କଳିଙ୍ଗ ଚ୍ୟାନେଲକୁ ଖୋଲନ୍ତୁ, ଦେଖିଯିବେ ଆପଣ ରସକଲର ପାଠ୍ୟକ୍ରମରେ ଯେଉଁ ଛାନ୍ଦ 2, 15, 16, 34 ଏସବୁକୁ ଆପଣମାନେ ଆଉ ଥରେ ଦେଖିବାକୁ ଅନୁରୋଧ। ଏବଂ ଏହା ପରେ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଯେଉଁ ମଥୁରା ମଙ୍ଗଳର ଚାଲିଛି 5 ଛାନ୍ଦ, 6 ଛାନ୍ଦ, 18 ଛାନ୍ଦ, 29 ଏବଂ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଡ ସ ଗୀତ ଏବଂ ଜ ଗୀତ, ଜ ବର୍ଗୀୟ ଜ ଡ ଏବଂ ତାଲବେଶ, ଏ ଗୀତକୁ ପର୍ଯ୍ୟାୟକ୍ରମେ ଆମେ ଛାଡ଼ିବୁ। ଆଉ ଏତିକି କହିକିରି ମୁଁ ଆପଣମାନଙ୍କୁ ଆଉ ଥରେ ସାଧୁବାଦ ଜଣାଇକରି ରହୁଛି।